ବନ୍ଧୁ ନମସ୍କାର। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଆଉ କେଇଟା ଦିନ ବାକି ରହିଲା। ଏଥର ବିଳମ୍ବରେ ଆରମ୍ଭ ହୋଇଛି, କିନ୍ତୁ ଆଶା ବର୍ଷା ଅଛି, ଠିକ୍ ସମୟରେ ରଥ କାମ ସରିବ। ଆମ ପାଖରେ ଯେଉଁମାନେ ରଥକମାନେ ନିୟୋଜିତ ଅଛନ୍ତି ବୁଝିବା, ଆଜ୍ଞା ଏଥର ତ ଡେରିରେ କାମ ଆରମ୍ଭ ହେଲା, ଠିକ୍ ସମୟରେ ସରିବ ଆଶା ଅଛି। ଆଜ୍ଞା, ସେସବୁ ପ୍ରଭୁ ଲିଙ୍ଗରାଜଙ୍କ ଇଚ୍ଛା, ସୁରୁଖୁରୁରେ ଠିକ୍ ଭାବେ କାମ ସରିବ ବୋଲି ଆମେ ଆଶା କରୁଛୁ। ତଥାପି ଚେଷ୍ଟା ଚଲେଇଛୁ କାମ କେମିତି ସରିବ। ବର୍ତ୍ତମାନ କାମ ସରିକି ଆମର ଦୁଆରଗୁଡ଼ା ଅନ୍ତିମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ। ଆପଣ କେତେ ଜଣ କାରିଗର ଲାଗିଛନ୍ତି? 60 ଜଣ କାରିଗର ଲାଗିଛନ୍ତି। ରେଗୁଲାର ଲାଗିଛନ୍ତି? ଆଜ୍ଞା, ରାତି ଦିନ ହୋଇଛି। ଏ ଯେଉଁ ରଥ କାମ ଆପଣମାନେ କରନ୍ତି, ଗୋଟେ ଦର୍ଶକଙ୍କୁ ଜାଣିବାକୁ ଚାହୁଁଛୁ, ତାଙ୍କ ପାରିଶ୍ରମ କ'ଣ କେମିତି ପାଆନ୍ତି ନା କ'ଣ ସିଷ୍ଟମ ଆପଣ କ'ଣ? ସେଇ ସିଷ୍ଟମଟା ଆପଣ ମନ୍ଦିର ଫେରିଗଲେ ସେଇ କାଗଜପତ୍ର ସେମାନେ କଥା କହିବେ। ପ୍ରତିବର୍ଷ ଆପଣମାନେ କରନ୍ତି ନା ଆଉ କିଏ କରନ୍ତି? ଆମେ ହିଁ କରୁ, ଭଗବାନ କରନ୍ତୁ। ଆପଣମାନଙ୍କ ପରେ ଆଜ୍ଞା କାମ କିଏ କରିବ ସେଇଟା ଆଜ୍ଞା ସମୟ କହିବ। ସମୟ ଗୋଟେ ସବୁଠୁ ବଡ଼ ଭଗବାନ, ସିଏ ହିଁ କହିବ। ଆପଣ ନିଜେ କେତେ ବର୍ଷ ହେଲା କାମ କଲେଣି? 12 ବର୍ଷ ହେଲାଣି କାମ କଲେଣି। ଦର୍ଶକ ଦେଖନ୍ତୁ, ଯେଉଁ ପ୍ରଶ୍ନରେ ଆପଣ ମନରେ ଥିଲା ଆମେ ବୁଝୁଛେ, ଯେ ଅଛନ୍ତି ରଥ କାମ କରୁଛନ୍ତି। ରଥ କାମ ଗୋଟେ ଛୋଟ କାମ ନୁହଁ, ଯେକୌଣସି ବଢ଼େଇ ଅଲଗା କାମ କରିପାରିବି, ଏ ସ୍ୱତନ୍ତ୍ର କାମ, ସ୍ୱତନ୍ତ୍ର ସମୟରେ ଆକୁ ସାରିବାକୁ ପଡ଼ିବ, ନହେଲେ ମହାପ୍ରଭୁ ରଥକୁ ବିଜେ କରିବେ ନାହିଁ। କ'ଣ କହିବେ? ଯାହା ନିୟମ ବାଟରେ ନିୟମ ଯିବ, ପ୍ରଭୁଙ୍କର କାର୍ଯ୍ୟକ୍ରମ କେବେ ହେଲେ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। ଏଇଟା ସମସ୍ତଙ୍କର ଏକାନ୍ତ କାମ, ଆପଣଙ୍କର ଆମର ମଧ୍ୟ। ଏଥର କେତେ ଦିନ ବିଳମ୍ବରେ କାମ ହେଲା? 4 ଦିନ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଛି, ତଥାପି କାମ ରାତି ଦିନ ହେତୁ କାମ ସୁରୁଖୁରୁରେ ଚାଲିଛି। ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ଆପଣ କେତେ ବର୍ଷ ହେଲା କାମ କଲେଣି? 3-4 ବର୍ଷ। କେମିତି ଲାଗେ କାମ କଲେ, ମନ ଶାନ୍ତି ଲାଗେ? ଆପଣ ଘରଟା କୋଉଠି? ଆପଣ ଘର? ଆପଣ କେତେ ବର୍ଷ କାମ କଲେଣି? 3 ବର୍ଷ କାମ କଲେଣି। ଭଲ ଲାଗୁଛି? ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁଛି? ରଥ ଯେଉଁଟା ଗଡ଼େ ଆପଣମାନେ ତିଆରି ଦେଖିଲା ପରେ ଖୁସି ଲାଗେ, ଆମେ ରଥ ତିଆରି କରୁଛୁ ଦେଖିବାକୁ ଆସନ୍ତି, ସେ ସୁଯୋଗ ମିଳେ ଅଡ଼ ଖାଆନ୍ତି। ଯାହା ଦର୍ଶକ ବନ୍ଧୁ, ଏମାନେ ରଥ କରିବା ଦ୍ୱାରା ରଥ ଆଜି ଗଡ଼ୁଛି ଆମେ ଦେଖୁଛେ। ଆମେ ଆପଣଙ୍କୁ ବର୍ତ୍ତମାନ ରଥ ଦେଖାଉଛୁ, ପୂର୍ଣ୍ଣାଙ୍ଗତ ରଥ ହେଇନି। ମୁଁ କ୍ୟାମେରା ପର୍ସନ୍ଙ୍କୁ କହୁଛି ଭଲକି ଦେଖେଇବେ, ରଥ ପୂର୍ଣ୍ଣାଙ୍ଗ ହେଇନି, କିନ୍ତୁ ରଥ କାମ ଜୋରସୋର ଚାଲିଛି। ବନ୍ଧୁ, ଲିଙ୍ଗରାଜ ମନ୍ଦିର ସାମ୍ନାରୁ କ୍ୟାମେରା ପର୍ସନ୍ ଅବଦୁଲ ସତର୍କ ସହ ମିନତ ନ୍ୟୁଜ୍।